ଲାଙ୍ଗୁଏଜ ରହିଛି ଆଉ କାମ୍ପୁ ସ୍ୱରାଣ୍ଡକୁ ଜାଡୁ ସ୍ୱରାଣ୍ଡକୁ ଓକେ ଲାର୍ଜ ସ୍ୱରାଣ୍ଡ ବେଗଡ଼ ବେଗଡ଼ କଣ ଲାଙ୍ଗଲାଙ୍ଗ ସହି ମାଇକିରେ ସେଇଥିପାଇଁ ମୁଁ ଓଡ଼ିଆରେ କହିବି ଆଉ ଭାଇ ତ ପ୍ରିପାରେସନ ବିଷୟରେ ବହୁତ କିଛି କହିଛନ୍ତି ସେ ବିଷୟରେ କିଛି କହିବିନି କିନ୍ତୁ ଜୀବନର ଆରମ୍ଭ ଆପଣମାନେ ଯେକୌଣସି କ୍ଷେତ୍ର ହେଇଥାଇପାରେ ଗୋଟେ ଗରିବ ଘରରୁ ବି ହେଇଥାଇପାରେ କିମ୍ବା ଗୋଟେ ଧନୀ ଘରରୁ ବି ହେଇଥାଇପାରେ କିନ୍ତୁ ସଂଘର୍ଷ ସମସ୍ତଙ୍କୁ କରିବାକୁ ପଡ଼ିବ ଆଉ ମୁଁ ମଧ୍ୟ ଗୋଟେ ଗରିବ ଘରରୁ ଜନ୍ମଗ୍ରହଣ କରିଥିଲି ଆଉ ମୁଁ ଜଣେ ମୋ ବାପାଙ୍କର ଜଣେ କ'ଣ କୃଷକ ସେବେ ଲାଉ ବୋଇତାଳୁ ଜାଣିଥିବ ଆସନାରୀ ନାଙ୍ଗଟା କଲି ସ୍କୁଲରେ ସେ ଲାଉ ବୋଇତାଳୁ ଗୁଡ଼ା ନେଇକି ପଢ଼ୁଥିଲି କିନ୍ତୁ ମୁଁ ପଢ଼ା ଛାଡ଼ୁ ନଥିଲି ଆଉ ସ୍କୁଲ ଯେତେବେଳେ ଯାଉଥିଲି ଚାଲି ଚାଲି ଯାଉଥିଲି ଗଣ୍ଡା ହାତରେ ପଢ଼ୁଥିଲି ଆଉ ଏମିତି ସଂଘର୍ଷ କରିକି ମୁଁ ଆଜି ଯାହା ବି ହଉ ଆଉ ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଥିଲା ମୁଁ ପାଇଛି ଆଉ ମୁଁ କହିବାର ଅର୍ଥ ମୋର ସଂଘର୍ଷ ବିଷୟରେ ଆପଣମାନଙ୍କୁ ଜଣାଇବାର ଅର୍ଥ ଆମେ ବେଳେବେଳେ ଭାବୁ ଯେ ଆମେ ଗରିବ ଘରୁ ଆସୁଛୁ ଆମେ ପାଇବୁ ନାହିଁ ଆଉ ଯେକୌଣସି ଏକ୍ଜାମ ବିଷୟରେ ହଉ ଆଉ ଟିଚର ବିଷୟରେ ହଉ ଲେକ୍ଚର ବିଷୟରେ ହଉ କିମ୍ବା ଓସିଏସସି ଆଉ OSSC OS IAS ଏଇ ଯେତେବେଳେ ଆମେ ପ୍ରିପାରେସନ କରୁଛୁ ଆମମାନଙ୍କ ମନରେ ବହୁତ ସାରା ଆଉ ଡାଉଟ୍ ଆସିଥାଏ ଯେ ମୁଁ ପାଇବି କି ନାହିଁ ଆଉ ମୋ ଟ୍ୟାଲେଣ୍ଟ ନୁହଁ ଆଉ କ'ଣ ମୁଁ କିଛି ଜାଣିନି ଏଇଭଳିଆ ଚିନ୍ତାଧାରା ଆମମାନଙ୍କ ମଧ୍ୟରେ ରହୁଛି କି ନାହିଁ କମ୍ପିଟିଟିଭ୍ ବହୁତ ଟଫ୍ ହେଇଗଲାଣି ନାଇଁ କି ଡର ବି ଆସିଥିବ ମଝି ମଝିରେ ପ୍ରିପାରେସନ କରୁଛୁ ଆମକୁ ବାୟା ଲାଗୁଥିବ ଆମେ କ'ଣ କରିବି ସିଲାବସ୍ ଆଉ ବହି ଯେତେବେଳେ ଆମେ ରିଭିଜନ କରୁଛୁ ଆମେ କ'ଣ କରୁଛୁ ଡରି ଯାଉଛୁ ମୁଁ ପାଇବିନି ବୋଲିକି ଆଉ ଯେତେବେଳେ ଲାଗିବ ଯେ ଆମକୁ ମୂର୍ଖ ଭଳିଆ ଲାଗୁଥିବ ନା ପଢିନି କିଛି ସବୁ ପଢିଥିବ ତଥାପି ଆମେ ଯେତେବେଳେ ପଢୁଛୁ ବେଳେବେଳେ ଆମକୁ ଲାଗୁଛି ନା କିଛି ପଢୁନି କିନ୍ତୁ ଆପଣମାନେ ସେଇଟାକୁ ଇଗ୍ନୋର କରନ୍ତୁ ଆଉ ଡିପ୍ରେସନ ଆସିବ ସେ ଡିପ୍ରେସନକୁ ଆଗକୁ ବଢନ୍ତୁ ଆପଣଙ୍କର ସଂଘର୍ଷ ହିଁ ଆପଣଙ୍କୁ କ'ଣ କରିବ ସମର୍ଥ କରିବ କ'ଣ କରିବ ଆପଣମାନଙ୍କର ସଂଘର୍ଷ ହିଁ ଆପଣମାନଙ୍କୁ ସମର୍ଥ କରିବ ଯେକୌଣସି ଜିନିଷକୁ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ସବୁ କିଛି କରିପାରିବେ ଆଉ ଆପଣଙ୍କ ପାଖରେ ଯାହା ଚାହିଁବେ ସେଇଟା ପାଇବେ ନିହାତି କାହିଁକି ନା ମୁଁ ପାଇଛି ବୋଲି କହୁନି କିନ୍ତୁ ଏହା ବାସ୍ତବିକ ଅଟେ ଆପଣମାନେ ଯଦି ଚାହୁଁଛନ୍ତି ଦିଲସେ ଚାହୁଁଛନ୍ତି ଆଉ ଆପଣ ସେଥିପାଇଁ ଡେଡିକେସନ ଅଛନ୍ତି କମିଟମେଣ୍ଟ ଅଛନ୍ତି ନିହାତି ଭାବରେ ଆପଣ ଆଉ ଯେକୌଣସି ଏକ୍ଜାମ ମଧ୍ୟ ପାଇବେ ଆଉ ଗୋଟେ କଥା ହେଲା ଆଉ ଗାଇଡାନ୍ସ ଯେକୌଣସି ଏକ୍ଜାମ ଆମକୁ କ୍ରାକ୍ କରିବା ପାଇଁ ଗାଇଡାନ୍ସର ଆବଶ୍ୟକତା ରହିଛି ମୁଁ ୟା ପୂର୍ବରୁ 3 ବର୍ଷ 2 ଥର ଦେଇଥିଲି କିନ୍ତୁ ୱିଦାଉଟ୍ ଗାଇଡାନ୍ସରେ ଦେଇଥିଲି ଆଉ ଏଥର ମଧ୍ୟ ମୁଁ ୱିଦାଉଟ୍ କାହାର ଗାଇଡାନ୍ସ କୋଚିଂ ତଥାପି ମୁଁ ନେଇନି କିନ୍ତୁ ମୁଁ ଚାହୁଁଥିଲି ଯେ ଏ OPSC ବା ସିଭିଲ ସର୍ଭିସ ତାର ଡେପ୍ଥ କେତେ ଅଛି ବୋଲି ମୁଁ ନିଜେ ହିଁ ପଢୁଥିଲି ଆଉ ଆପଣମାନେ ଯଦି ଚାହାନ୍ତି ଆମେ ଆପଣମାନଙ୍କର ସହଯୋଗ କରିବା ପାଇଁ ଆମେ ଇଚ୍ଛୁକ ଅଟୁ ଭାଇ ଯେମିତି କହିଲେ ଆମମାନଙ୍କର କଣ୍ଟାକ୍ଟ ନମ୍ବର ଆପଣମାନେ ନେଇପାରନ୍ତି ଆଉ ଯେକୌଣସି ସମୟରେ ଆଉ ଅପସନାଲ ବାବଦରେ ବି ହଉ କିମ୍ବା GS ପେପର କିମ୍ବା ହଉ ଯେକୌଣସି ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହିଁବେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆମେ ଆପଣଙ୍କୁ କିଛି ଗାଇଡ୍ ଦେଇପାରିବୁ ଆଉ ମେଣ୍ଟରସିପ୍ ମଧ୍ୟ କରିପାରିବୁ ଆଉ ସମୟକୁ ଆପଣମାନେ ଆଉ ସଦୁପଯୋଗ କରନ୍ତୁ ଯେକୌଣସି ଜାଗା ରହୁଛନ୍ତି ନା କାହିଁକି ଆପଣମାନେ ପଢନ୍ତୁ ଆଉ ଗୋଟେ କଥା କହିବି ଆମେ ଜାଣିଛୁ ଯେ ସହର ପିଲାଙ୍କ ସାଙ୍ଗରେ ଆମେ ଯେତେବେଳେ ଆମେ କମ୍ପେୟାର କରୁ ଆମେ କ'ଣ ସେମାନେ ହେଲା ସ୍ପେଶାଲିଷ୍ଟ ଆମେ ହେଲା ଜେନେରାଲିଷ୍ଟ ଆମେ ବଡ଼ଙ୍ଗ ଯାଇ ରଖିଦେବୁ ଅରଞ୍ଜା କହିଥିବୁ ଆଉ ସବୁ କିଛି ପାହାଡ଼ ପର୍ବତ ଜଙ୍ଗଲରେ ଆମେ ରହିକି ଆସୁ ଏଇପାରୁଛୁ ନାଇଁ ଜଙ୍ଗଲରେ ଦୌଡ଼ିବା ପାଇଁ ଗଲେ ଆମେ ସିଧା ଦୌଡ଼ି ପାରିବା ଏ ଭିତରେ ଯଦି ଆମେ ଛାଡ଼ିଦେବେ ଡର ନାହିଁ ଭୟ ନା ପଳେଇଯିବା କିନ୍ତୁ ସହର ଭାଇ ଭଉଣୀ ମାନେ ସେମାନେ କରିପାରିବେ ନାହିଁ ସେମାନେ କେବଳ ପଢା ଜାଣିପାରନ୍ତି ହୁଏତ ସେମାନଙ୍କର ଆଉ ପଢାରେ ସେମିତି ହେଇଥାଇପାରେ କିନ୍ତୁ ଆମେ ସବୁ ବଗଳ କାମ କରିପାରୁ ବିଲ କାମ ବି କାମ କରିପାରୁ ଜଙ୍ଗଲ ବି ତିଆରି କରିପାରୁ ଜଙ୍ଗଲ ମଧ୍ୟ ଜାଣିପାରୁ ଗୋପାନ ଯା କହିତେ ପଡ଼ିଯା ଗୋପାନ ଯେତେବେଳେ ରିଜଲ୍ଟ ବାହାରିଥିଲା ମୁଁ ସେତେବେଳେ ଛେଳି ମାର କରୁଥିଲି ଯେତେବେଳେ ରିଜଲ୍ଟ OS ଏକ୍ଜାମ ବାହାରିଥିଲା ଆଉ ସେତେବେଳେ ମୁଁ ଛେଳି ମାର କରୁଥିଲି ଆଉ ସେତେବେଳେ କଳିଙ୍ଗ କୁମାର ପୂଜାରୀ ଭାଇ ମତେ ଫୋନ କଲେ କହିଲେ କି କୋଉଠି ଅଛୁ ମୁଁ କହିଲି ଛେଳି ମାର କରୁଛି ଆଜ୍ଞା ସେ କହିଲେ ହଉ ଆଜି ରିଜଲ୍ଟ ବାହାରିବ ଯଦି ବାହାରିବ ତୋ ନାଁରେ ପେପର ବାହାରିବ ଶୁଣ ଛେଳି ଚଳାରୁ OS ଅଫିସର ପାଇଛନ୍ତି ବୋଲିକି ବାହାରିବ ବୋଲି ମତେ କହିଲେ ତ ସେଇଟାକୁ ମୁଁ କିଛି ତ ଭାବିଲି ଯାହା ବି ହଉ ମୁଁ କହିବାର ଅର୍ଥ ଛେଳି ଚଳେଇଲି ବୋଲି ମୁଁ ତାହା କମ୍ ବୋଲି କହୁନି ଛେଳି ଚଳେଇବା ଦ୍ୱାରା ଆମେ ପାହାଡ଼ ପର୍ବତକୁ ମଧ୍ୟ ଆମେ ଜାଣୁ ଆଉ ପାହାଡ଼ ଜଙ୍ଗଲ ବିଷୟରେ ଆମେ ଅଭିଜ୍ଞତା ହଉ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଭିତରେ ଜାଣୁ ଆଉ ଛେଳି ଗୋଟେ ଯାହାକି ଜୀବ ଯେ ସେ ଖାଇବ ପିଇବ ସେ ବିଷୟରେ କିଛି କହିପାରୁନି କିନ୍ତୁ ଆମେ ତାଙ୍କୁ ସେବା କରୁଛୁ ସେମାନଙ୍କୁ ଜଙ୍ଗଲ ନେଇକି ଯାଉଛୁ এইভাবে সেবার মনোভাব মধ্যে আমি জাগ্রত হওয়া দরকার আমি বগড় কাম করুଛୁ ବୋଲି ନିଜକୁ ଇମ୍ପୋରିୟର ଚିନ୍ତା କରିବାଟା ମଧ୍ୟ ଭୁଲ ନାଇଁ କି ପସଙ୍ଗ ପାରା ଲୁନ୍ତାଇ ଆଉ ମୁଁ କିଛି କରିପାରିବି ନାହିଁ ବେଳେ ବେଳେ ଆମ ଚିନ୍ତା ଭାବୁଛୁ ନାଇଁ ଆପଣମାନେ ସବୁ ଆପଣମାନେ ଜେନେରାଲିଷ୍ଟ ସେମାନେ ସ୍ପେଶାଲିଷ୍ଟ ହେଲେ ଏ ଜଗତ କାହାକୁ ଦରକାର ଜେନେରାଲିଷ୍ଟ ମାନଙ୍କୁ ଦରକାର ଜେନେରାଲିଷ୍ଟ ମାନେ କୁଟୁ ବାରାନ ରବି ନା ଦେନ୍ ଅଲରାଉଣ୍ଡର ମର୍ଜିଆ ଆଣି ଯାତିନି ସତଙ୍ଗ ବଇଦ ଇଡଲା ଗୋଟେ ଯା ଏଲେ ସବୁ କାମ ଯଦି ପରଫେକ୍ଟ ପାରୁଛ ଏଇ କାମ ତ କରିପାରିବେ କି ନାହିଁ କରିପାରିବେ ଜଙ୍ଗଲ ଦୌଡ଼ି ପାରୁଛ ବିଲ କାମ କରିପାରୁଛ ସବୁ କିଛି ହେଲେ ଆପଣମାନେ କ'ଣ ସବୁ କିଛି ଆପଣମାନେ ଯାହା ଚାହିଁବେ ତାହା କରିପାରିବେ ଆପଣଙ୍କର
आउ बैकग्राउंड जहाँ भी होता कहीं आप मन उणा करूँ ना आ मन को सबल करूँ पाठ पढ़ु जेकोसी केयरलेस भाव में नियंतु ना आउ जो मैंने विशेषकर 25 वर्ष 28 वर्ष भीतर अच्छा आमने जदि आउ सौरा लोकप्रिय हो आम तो पाए सौरा मुझे इंट्रोडक्शन शुणी आ घरे मध्य आमको कहते जे किसी गोटे कर किसी गोटे कर किसी गोटे कर या सी किया और नाई सांगे काम तोड़ी जाए मत बहुत थर कहले किंतु आपण को घर को काम करने संगे संगे आप पढ़ा जीवन को बालांस करूँ जमीक से विमुख हूँ ना जंगनाश्री आउ आयर डंग निकंडंग बाबिना आमंग येरबा इंजांग बा आम्बिज बुंजांग पिज तोनाम पिन दिना कोकी डॉन सिले पांगबाजी आउ टिकायम लेंग लेन आशा की नेबा एतल बंगसाबार लुम लगाम हां लिम तो भी कुडुबे